ଆଜି ଆମେ ଚିଙ୍ଗୁଡ଼ି ଶୁଖୁଆ ଦେଇକି ଗୋଟେ ଟେଷ୍ଟି ତରକାରୀ ବନେଇବା। ନମସ୍କାର, ସୁଖାଦ୍ୟ ସୁଜାତାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପ୍ରଥମେ କିଛି ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ସଫା କରିକି ଧୋଇ ଲୁଣ ହଳଦୀ ଗୋଳେଇକି ନେଇଯିବା। ଛୋଟ ଛୋଟ କାଟିକି ଆଳୁ, ବାଇଗଣ ଟିକେ, ଗୋଟେ ଟମାଟୋ ଆଉ ଟିକେ ପିଆଜ। ମସଲା ପାଇଁ ସୋରିଷ, ଜିରା, ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ ଟମାଟୋ ନେଇକି ବାଟିଦେବା। ତାପରେ ତେଲ ପକାଇକି ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ଭାଜିଦେବା। ଭାଜି ଦେଇ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କଡ଼େଇରେ ଆଉ ଟିକେ ତେଲ ନେଇ ସେଥିରେ ଫୁଟଣ ଆଉ ଲଙ୍କା ଟିକେ ପକାଇଦେବା। ପିଆଜ ଟିକେ ପକାଇକି ଭାଜିଦେବା। ତାପରେ ସେଥିରେ ଗୋଟେ ଟମାଟୋ କାଟିକି ପକାଇଦେବା। ତାପରେ ଆମେ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଭାଜିକି ରଖିଥିଲେ, ତାକୁ ତା ଦେହରେ ପକାଇବା। ସବୁ ପରିବା ସବୁ ଏକା ସାଙ୍ଗରେ ପକାଇକି ଲୁଣ ହଳଦୀ ଦେଇକି ଆମେ ତାକୁ ଭଲ ଭାବରେ ଭାଜି କଷିଦେବା ଟିକେ। ତେଲରେ ପରିବା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଥିରେ ଯେଉଁ ସୋରିଷ ବଟା କରିଥିଲେ, ସେଥିରୁ 3-4 ଚାମଚ ସୋରିଷ ବଟା ଦେଇଦେବା। ତାପରେ ସୋରିଷ ବଟା ଦେଇ ସାରିଲା ପରେ ଭଲ ଭାବରେ ତାକୁ ଆଉ ଟିକେ କଷିଦେବା। ଗରମ ପାଣି ଦେଇ ତାକୁ ସିଝିବାକୁ ଛାଡ଼ିଦେବା। ସିଝି ଆସିଲା ବେଳକୁ ସେଥିରେ ଖଣ୍ଡେ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇଲା ପରେ ଏବେ ଦେଖିବେ ସିଝିଗଲାଣି। ତାକୁ ଭଲ ଭାବରେ ପାଣି ମରିଲା ପର୍ଯ୍ୟନ୍ତ ଏପଟ ସେପଟ କରିଦେବା। କେତେ ସହଜରେ ପ୍ରସ୍ତୁତ ହେଇଗଲା ଦେଖନ୍ତୁ ତରକାରୀ। Thanks for watching.